ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବିକାଶ ଓଡ଼ିଆ ଟିପ୍ସ। ସେଇ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣ ଯଦି ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସଙ୍ଗେ ସଙ୍ଗେ ଆଜି ଗୋଟିଏ ଗୋଟିଏ ଭଲ ଟିପ୍ସ ନେଇ ଆସିଛି। ସେଇ ଟିପ୍ସଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଟିପ୍ସ। ଆପଣ ଘରେ କିମ୍ବା ଦୋକାନରେ ଏହି 6ଟି ଜିନିଷ ବ୍ୟବହାର କରୁଛନ୍ତି, ତାହେଲେ ଏ ଜିନିଷ ଗୁଡ଼ାକୁ ବ୍ୟବହାର କରନ୍ତୁ ନାହିଁ। ସେଗୁଡ଼ିକ କ'ଣ କ'ଣ, ମୁଁ ଆପଣମାନଙ୍କୁ କହୁଛି। ମାତ୍ର ବଜାରରେ ଏପରି ଜିନିଷ ମିଳେ ଯେ ଆପଣମାନଙ୍କୁ ବହୁତ ଲୋଭନୀୟ କରିଦିଏ ଏବଂ ଆପଣଙ୍କୁ ବହୁତ ଆକର୍ଷଣୀୟ କରେ। ସେଇ ଫଟୋ କିମ୍ବା ବହୁତ ତ ସେଗୁଡ଼ାକୁ ଆପଣ ନେଇକି ଆସନ୍ତି ଏବଂ କାନ୍ଥରେ, ଆପଣଙ୍କ ଦୋକାନ ଘର କାନ୍ଥରେ କିମ୍ବା ଆପଣ ସୋକେସ୍ରେ ରଖନ୍ତି। କିନ୍ତୁ ସେ ଜିନିଷ ଗୁଡ଼ାକ ଆପଣ କରିବା ଆବଶ୍ୟକ, ଆପଣ ସେଗୁଡ଼ାକୁ ବ୍ୟବହାର କରୁଛନ୍ତି, ଏ ଜିନିଷ ଗୁଡ଼ାକ ବହୁତ କମ୍ ଲୋକ ଜାଣନ୍ତି। ତ ଆସନ୍ତୁ ଜାଣିବା ଏଇ ଟିପ୍ସ ବିଷୟରେ। ଏକ, ନଟରାଜ ମୂର୍ତ୍ତି। ନଟରାଜ ମୂର୍ତ୍ତି ଭଗବାନ ଶିବଙ୍କ ତାଣ୍ଡବ ନୃତ୍ୟର ମୁଦ୍ରାରେ ଥାଆନ୍ତି, ଯାହାକୁ ବିନାଶର ସୂଚନା ବୋଲି କୁହାଯାଏ। ତେଣୁ ଘରେ ନଟରାଜ ମୂର୍ତ୍ତି ରଖିବା ଅଶୁଭ ହୋଇଥାଏ। ମାନଙ୍କୁ ଅନୁରୋଧ, ଏହି ମୂର୍ତ୍ତି ଘରେ କିମ୍ବା ଆପଣଙ୍କ ଦୋକାନରେ ରଖନ୍ତୁ ନାହିଁ କିମ୍ବା ଏହାର ଫଟୋ ବି ରଖନ୍ତୁ ନାହିଁ। ଦ୍ୱିତୀୟତଃ, 2 ନମ୍ବର, ତାଜମହଲ ପ୍ରତିକୃତି। ତାଜମହଲ ଦେଖିବାକୁ ଖୁବ୍ ସୁନ୍ଦର ହେଲେ ମଧ୍ୟ ଭୁଲିଯାଆନ୍ତୁ ନାହିଁ, ଏହା ହେଉଛି ମୁମତାଜଙ୍କ ସମାଧି ବୋଲି। ଏହା ସିଧାସଳଖ ଭାବେ ମୃତ୍ୟୁ ସହ ଜଡ଼ିତ ଥିବାରୁ ଏହା ପ୍ରକୃତି ରଖିଲେ ଘରେ ବା ଦୋକାନରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ତେଣୁ ଆପଣଙ୍କ ଘରେ ବହୁତ ଅଶାନ୍ତି ହୋଇଥାଏ। ଅନୁରୋଧ ଯେ ଏହି ମୂର୍ତ୍ତି ବା ଫଟୋ ଘରେ ଲଗାନ୍ତୁ ନାହିଁ କି ଦୋକାନରେ ଲଗାନ୍ତୁ ନାହିଁ। ବୁଡ଼ି ଯାଉଥିବା ଜାହାଜର ଫଟୋ। ବୁଡ଼ି ଯାଉଥିବା ଜାହାଜର ଫଟୋ ଘରେ କିମ୍ବା ଦୋକାନରେ ଆପଣ ଲଗାନ୍ତୁ ନାହିଁ। ଜାହାଜ ଅବା ଡଙ୍ଗାର ଫଟୋ ବା ରଖିଲେ ପରିବାରର ସଦସ୍ୟଙ୍କ ମଧ୍ୟରେ ମତାନ୍ତର ହୋଇଥାଏ। ତେଣୁ ଏହି ଫଟୋ ମଧ୍ୟ ଆପଣ ଦୋକାନରେ କିମ୍ବା ଘରେ ଲଗାନ୍ତୁ ନାହିଁ। 4 ନମ୍ବର, ବନ୍ୟଜନ୍ତୁଙ୍କ ପ୍ରତିକୃତି। କୌଣସି ପ୍ରକାରର ବନ୍ୟ ପ୍ରାଣୀଙ୍କର ଫଟୋ ଶୋ ପିସ୍ ବା ଅପଷ୍ଟୟ ରଖିବା ଦ୍ୱାରା ଘରର ସଦସ୍ୟମାନଙ୍କର ସ୍ୱଭାବ ଦିନକୁ ଦିନ ଉଗ୍ର ହେବାରେ ଲାଗେ। ତେଣୁ ଘରେ ହିଂସା ବିବାଦ ଆଶଙ୍କା ହୋଇଥାଏ। ସେଥିପାଇଁ ଆପଣମାନେ ଘରେ କିମ୍ବା ଦୋକାନରେ କିମ୍ବା ଅଫିସରେ ଏଇ ଜିନିଷ ଗୁଡ଼ାକ ଲଗାନ୍ତୁ ନାହିଁ। ଆପଣଙ୍କ ଘରେ ବହୁତ ଅସୁବିଧା ହେଇପାରେ। ମହାଭାରତର ସହିତ ଜଡ଼ିତ ଫଟୋ। ମହାଭାରତର ଗ୍ରନ୍ଥ ପୂଜନୀୟ ହେଲେ ମଧ୍ୟ ଏହି ଗ୍ରନ୍ଥର ଫଟୋ ତଥା ମହାଭାରତ ସହ ଜଡ଼ିତ କୌଣସି ଫଟୋ ଘରେ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥାଏ, କଣ୍ଟିନ୍ୟୁ ଲାଗି ରହିଥାଏ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଘରେ କିମ୍ବା ଦୋକାନରେ ଏହି ଫଟୋ ଲଗାନ୍ତୁ ନାହିଁ। 6, ଶଙ୍ଖ ସହ ରଥ। ଶଙ୍ଖ ସହ ରଥର ଯୁଦ୍ଧର ପ୍ରତୀକ। ଶଙ୍ଖ ଯୁଦ୍ଧର ଘୋଷଣା କରିଥାଏ। ତେଣୁ ରଥର ଶୋ ପିସ୍ ଶଙ୍ଖ ରଖିଲେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଏବଂ ଶଙ୍ଖ ସହିତ ରଥ ରଖନ୍ତୁ ନାହିଁ। ଏଥିରେ କହି ରଖୁଛି, ନଟରାଜଙ୍କର ମୂର୍ତ୍ତି, ଦ୍ୱିତୀୟତଃ ତାଜମହଲ ପ୍ରତିକୃତି, ତୃତୀୟତଃ ବୁଡ଼ି ଯାଉଥିବା ଜାହାଜର ଫଟୋ, ତୃତୀୟତଃ, ଚତୁର୍ଥତଃ ବନ୍ୟଜନ୍ତୁଙ୍କ ପ୍ରତିକୃତି, ପଞ୍ଚମତଃ ମହାଭାରତ ସହିତ ଜଡ଼ିତ ଫଟୋ ଏବଂ ଷଷ୍ଠତଃ ଶଙ୍ଖ ସହ ରଥର ଫଟୋ। ଆପଣମାନେ ଏଇ ଜିନିଷକୁ ଘରେ କିମ୍ବା ଦୋକାନରେ ଲଗାନ୍ତୁ ନାହିଁ। ଯଦି ଲଗାଇବେ, ଆପଣଙ୍କର ବହୁତ ଅସୁବିଧା ହେଇପାରେ। ସେଥିପାଇଁ ଆପଣ ଏଇ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଆପଣ ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣ ମୋର ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣ ସେୟାର କରିବା ଦ୍ୱାରା ଆପଣମାନଙ୍କର ବନ୍ଧୁ ବାନ୍ଧବୀମାନଙ୍କ ପାଖକୁ ଯିବ ଏବଂ ସେ ମଧ୍ୟ ତାଙ୍କ ଘରେ ଥିବା ଏହି ଫଟୋ ମଧ୍ୟ ରଖିବେ ନାହିଁ, ଲଗାଇବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କ ସହିତ ଆପଣଙ୍କ ବନ୍ଧୁ ବାନ୍ଧବୀ ମଧ୍ୟ ଏହାର ଫାଇଦା ପାଇପାରିବେ। ଧନ୍ୟବାଦ। ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଅଶେଷ ଧନ୍ୟବାଦ ଏବଂ ଆପଣ ପାଇଁ, ଆପଣ ମୋର ଏଇ ଭିଡ଼ିଓ ପାଇଁ ମୂଲ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖନ୍ତୁ ଏବଂ ସେଇଥିରେ ବହୁତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବିକାଶ ଓଡ଼ିଆ ଟିପ୍ସ। ସେଇ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ